ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ମେଗ୍‌ଜୁମ୍ 5 ତାରିଖ ପୂର୍ବାହ୍ନରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟବର୍ତ୍ତୀ ଇଲାକାରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ରହିବା ଅନୁମାନ କରାଯାଇଛି। ଏହି ବାତ୍ୟାର ପ୍ରଭାବ ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପୁଡୁଚେରୀ ଉପରେ ରହିବ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ ସୋମବାର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ତେଲେଙ୍ଗାନାରେ 5 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ରାଜ୍ୟଗୁଡ଼ିକରେ ଏନ୍‌ଡିଆର୍‌ଏଫ୍ ଓ ଏସ୍‌ଡିଆର୍‌ଏଫ୍‌କୁ ମୁତୟନ କରାଯାଇଛି। ବାତ୍ୟା ମେଗ୍‌ଜୁମ୍‌ର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ଆଇଏମ୍‌ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ଓଡ଼ିଶାରେ ଅଳ୍ପ ପବନ ଓ ବେଶି ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ମେଗ୍‌ଜୁମ୍ ମଙ୍ଗଳବାର ଆନ୍ଧ୍ର ବାପ୍ଲାଟୋରେ ଉପକୂଳ ଛୁଇଁବ। ସ୍ଥଳଭାଗ ଛୁଇଁବା ଉପକୂଳ। ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ କମ୍, ବର୍ଷା ଅଧିକ ହେବ। ସେ କହିଛନ୍ତି 4 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ଆରମ୍ଭ ହୋଇଯିବ। 5 ବର୍ଷା ବଢ଼ିବ, କିନ୍ତୁ ଜାଗାରେ ପ୍ରବଳ ବର୍ଷା ହେବ। 6 ତାରିଖ ମଧ୍ୟ ବର୍ଷା ଜାରି ରହିବ। ସେ କହିଛନ୍ତି ଯେ ବର୍ଷା ଅଧିକ ହେଲେ ବି ପବନ ବିଶେଷ ଅଧିକ ହେବ ନାହିଁ। ଓଡ଼ିଶାରେ 35ରୁ 45 କିମି ବେଗରେ ପବନ ବହିପାରେ। ବର୍ଷା ଓ ପବନ ଯୋଗୁଁ ପାଚିଲା ଧାନ ପରିବା ନଷ୍ଟ ହୋଇପାରେ ବୋଲି କହିଛନ୍ତି।